ଗାଁରେ କୋଟି କୋଟି ଟଙ୍କା ଲୁଟ୍ ଅଭିଯୋଗ। ନିର୍ଦ୍ଧାରିତ ସମୟରେ ନ କରି ବିଳମ୍ବରେ କରାଯାଉଛି ପଙ୍କ ଉଦ୍ଧାର କାର୍ଯ୍ୟ। କଟକ ମହାନଗର ନିଗମ ଅଧିକାରୀ, ଇଞ୍ଜିନିୟର ଓ କିଛି ଠିକାଦାର ମିଶି ହରିଲୁଟ୍ କରୁଛନ୍ତି ଟଙ୍କା, ଆଉ ଜଳବନ୍ଦୀ ସମସ୍ୟାରୁ ସ୍ଥାୟୀ ସମାଧାନ ପାଇପାରୁନାହାନ୍ତି ସହରବାସୀ। ଆଉ କିଛି ଦିନ ପରେ ମୌସୁମୀ ଓଡ଼ିଶା ପହଞ୍ଚିବାକୁ ଥିବା ବେଳେ ଜଳବନ୍ଦୀ ସମସ୍ୟାକୁ ନେଇ ଚିନ୍ତାରେ ସହରବାସୀ। ଟିକେ ନଜର ପକାନ୍ତୁ ଦୃଶ୍ୟ ନମ୍ବର ଏକ। ଏ ହେଉଛି ତୁଳସୀପୁର ଖ୍ରୀଷ୍ଟିଆନ ସାହି ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖ ଅଞ୍ଚଳର ଦୃଶ୍ୟ। ଏଠାକାର ଲୋକ ପ୍ରତିଦିନ ନାଳ ନର୍ଦ୍ଦମା ପାଣିଘେରରେ ରହୁଛନ୍ତି, ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। କଂକ୍ରିଟ ରାସ୍ତାର ନାଳ ନର୍ଦ୍ଦମା ପାଣି ଜମି ଶିଉଳି ହୋଇଯାଇଛି। ପମ୍ପ ଯୋଗେ ଜଳ ନିଷ୍କାସନ କରିବା ପରେ ଏଠି ପୁଣି ପାଣି ଜମି ଯାଉଛି, ହୋଇପାରୁନାହିଁ କୌଣସି ସ୍ଥାୟୀ ସମାଧାନ। ଡେଲି ଡେଲିକା ପାଣି ରହୁଛି, ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତେ ମାନେ ପୁରା ଆଣ୍ଠୁ ଉପରକୁ ପାଣି ରହୁଛି। ଦୃଶ୍ୟ ନମ୍ବର ଦୁଇ। ଏ ହେଉଛି କେଶରପୁର ମେରିଆ ବଜାର ଦେଇ ଯାଇଥିବା ମୁଖ୍ୟ ନାଳର ଦୃଶ୍ୟ। ଏହି ନାଳ ତାଳଦଣ୍ଡା କେନାଲ ସହିତ ସଂଯୋଗ ହୋଇଛି। ବକ୍ସ ଡ୍ରେନ୍ ନିର୍ମାଣ ହେଉଥିବା ବେଳେ ଏଠି କିଛି ଦିନ ପୂର୍ବରୁ ଅଳିଆ ସଫା ଓ ପଙ୍କ ଉଦ୍ଧାର ହୋଇଛି, ହେଲେ ଏଠି ମଧ୍ୟ ଲଗାଣ ବର୍ଷା ହେଲେ ଜଳବନ୍ଦୀ ସମସ୍ୟା ଭୟଙ୍କର ହୁଏ। ଦୃଶ୍ୟ ନମ୍ବର ତିନି। ଏ ହେଉଛି ଗଙ୍ଗା ମନ୍ଦିର ପୋଖରୀର ଦୃଶ୍ୟ। ଏହା ସହରର ସର୍ବପୁରାତନ ବଡ଼ ପୋଖରୀ, ବର୍ତ୍ତମାନ ତାହା ଦଳରେ ଭରପୁର। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ସତ୍ତ୍ୱେ କାହିଁକି ସଫା ହୋଇପାରୁନି ପୋଖରୀ, ଏବଂ କାହିଁକି ସଫା ହୋଇପାରୁନି ନାଳ ନର୍ଦ୍ଦମା, ତାକୁ ନେଇକି ପୂର୍ବତନ କାଉନସିଲଠୁ ଆରମ୍ଭ କରିକି ସାଧାରଣ ଲୋକମାନେ ଏବେ ସିଏମ୍ସିର କାର୍ଯ୍ୟପନ୍ଥା ଉପରେ ଉଠାଇଛନ୍ତି ପ୍ରଶ୍ନ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ହେଲେ ଜଳବନ୍ଦୀ ସମସ୍ୟାର ହୋଇପାରୁନାହିଁ ସ୍ଥାୟୀ ସମାଧାନ। ପ୍ରତିବର୍ଷ ପଙ୍କ ଉଦ୍ଧାର ଓ ଜଳବନ୍ଦୀ ସମସ୍ୟା ଦୂର ପାଇଁ 2-3 କୋଟି ଟଙ୍କା ବ୍ୟୟବରାଦ ହେଉଥିବା ବେଳେ ଗୋଟିଏ ବର୍ଷ ପୂର୍ବରୁ ଏସ୍ଡିଏ ଯୋଜନାରେ 5 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା, ହେଲେ ସିଏମ୍ସି ଅଧିକାରୀ ଓ କିଛି ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପଇସା ସଠିକ୍ ଭାବେ ବିନିଯୋଗ ନ ହୋଇ କେବଳ ହରିଲୁଟ୍ ହେଉଛି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ କାଉନସିଲର। 15-20 ଦିନ ପାଣି ପଡ଼ିକି ରହିବ, ଯେତେବେଳେ ଆମେ କମ୍ପ୍ଲେନ୍ କରିବୁ କାହିଁକି ଡ୍ରେନ୍ ହେଉନି, ପଙ୍କ ଉଦ୍ଧାର ହେଉନି, ସେ କହିବେ କ'ଣ ଅଛି, ମଟର ତ ଅଛି, ମଟର ଚାଲିଛି ଆଉ। କଟକ ସହରରେ ବାହାର ଚକ୍ ଚକ୍ ଭିତରେ ଖୋଳ କରିଦେଇଛନ୍ତି ପ୍ରଶାସନ, ବିଶେଷ କରି କଟକ ମ୍ୟୁନିସିପାଲିଟିରେ ଗୋଟେ ବ୍ୟବସ୍ଥା ଆଉ ଅବ୍ୟବସ୍ଥା କରାଯାଏ, ବାହାଘର ବେଳେ ଯେଉଁ ବାଇଗଣ ରୁହେ ସେଭଳି ଅବସ୍ଥା। ସେପଟେ ମୌସୁମୀ ପୂର୍ବରୁ ପଙ୍କ ଉଦ୍ଧାର କାର୍ଯ୍ୟ ସରିଯିବ ବୋଲି କହିଛନ୍ତି ସିଏମ୍ସି କମିଶନର। ଅନ୍ୟ ସ୍ଥାନରେ ମେସିନ୍ ଜରିଆରେ ପଙ୍କ ଉଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ କିଛି ସ୍ଥାନରେ ଶ୍ରମିକଙ୍କ ଜରିଆରେ ଚାଲିଛି ଏହି କାମ। ସିଏମ୍ସି ଓ ଜାଇକା ମିଳିତ ଭାବେ ଏହି କାର୍ଯ୍ୟ କରୁଛନ୍ତି ବୋଲି କମିଶନର କହିଛନ୍ତି। ଯେଉଁଟା ହେଉଛି MSWC-1, ସେଇଠି ବି ପ୍ରବଳ କାମ ଚାଲିଛି, ଜାଇକାକୁ ଇନଭଲ୍ଭ କରିକି ସେଠାରୁ ଡିସିଲ୍ଟିଂ ବି ଚାଲିଛି, ପ୍ଲସ୍ ଯେଉଁ ବ୍ରାଞ୍ଚ ଷ୍ଟର୍ମ ୱାଟର୍ ଚ୍ୟାନେଲ BSWC ଯେଉଁଟାକୁ ଆମେ କହୁଛୁ, ତାର ବି କ୍ଲିନିଂଟା ଚାଲୁଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।